ଅହଙ୍କାର, ଯାହା ଅନ୍ୟ କାହାରିକୁ ମଧ୍ୟ ତୁଚ୍ଛ ଭାବିବା ପାଇଁ ବାଧ୍ୟ କରିଦେଇଥାଏ। ମୋହ ଆପଣଙ୍କୁ ବ୍ୟାକୁଳ କରିଦେଇଥାଏ। ଲୋଭ ଆପଣଙ୍କର କାମନାକୁ ବଢ଼ାଇ ଦେଇଥାଏ। ଆଉ କ୍ରୋଧ, ଯାହାର ଅଗ୍ନି ସର୍ବପ୍ରଥମେ ଆପଣଙ୍କୁ ହିଁ ଜଳାଇଥାଏ। ଏବେ ଯେମିତି ଆମେ ଅନ୍ୟ ଶତ୍ରୁମାନଙ୍କ ବିଷୟରେ ଭାବିଥାଉ, ଏହି ଶତ୍ରୁ ବିଷୟରେ କ'ଣ? କେମିତି ଏହି ଶତ୍ରୁକୁ ପରାଜିତ କରିହେବ, କେମିତି ଏହି ଶତ୍ରୁକୁ ଦୂରେଇ ହେବ, ଏହି ଭାବ ଯେ କେମିତି ଏହାକୁ ପରାଜିତ କରିବେ, ଇଏ ତ ନିଜ ମଧ୍ୟରେ ବାସ କରୁଛି। କ'ଣ ଅଛି କୌଣସି ଅସ୍ତ୍ର? ଅବଶ୍ୟ ଅଛି। ଆଉ ଏହି ଅସ୍ତ୍ରର ନାମ ହେଉଛି ସନ୍ତୁଷ୍ଟି। ଇଏ ହେଉଛି ସେହି ସନ୍ତୁଷ୍ଟି, ଯିଏ ଆପଣଙ୍କ ମନକୁ ଶାନ୍ତ ରଖିଥାଏ। ଇଏ ହେଉଛି ସେହି ସନ୍ତୁଷ୍ଟି, ଯିଏ ଆପଣଙ୍କୁ ଜୀବନରେ ସୁଖ ଆଉ ଆନନ୍ଦର ଏହି ସାଗର ପର୍ଯ୍ୟନ୍ତ ନେଇଯିବ। ସେଥିପାଇଁ ଜୀବନରେ ସର୍ବଦା ସନ୍ତୁଷ୍ଟ ରୁହନ୍ତୁ, ଯାହା